ଆଜ୍ଞା, ମାନେ ଯେତେବେଳେ ଲକଡାଉନ ହେଇଥିଲା କେତେ ଲୋକମାନେ ଏବେ ବି ସମସ୍ତଙ୍କ ଆଖିରେ ସେ ଦୃଶ୍ୟ ଥିବ, ସେ ଦୃଶ୍ୟକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଲୋକମାନେ କେତେ ବିକଳ ହେଇକି କାନ୍ଧରେ ବ୍ୟାଗ ପକାଇକି ଟ୍ରେନରେ କି ଅବସ୍ଥାରେ, ଆଉ ଏମିତିକି ଗାଡ଼ି ମୋଟର ଯେତେବେଳେ ବନ୍ଦ ହେଇଗଲା ଚାଲି ଚାଲି ସୁରଟରୁ ଓଡ଼ିଶା ପଳାଇ ଆସିଲେ, ଏମିତି ଅବସ୍ଥା ହେଇଥିଲା। ହଁ, ତ ଏଇସବୁ କଥା ମନେ ପକାଇବାର କାରଣଟା ହେଉଛି କି ଯେଉଁ ଲୋକମାନେ ଆମର ଏଇଠି କାମ ପାଉନାହାନ୍ତି ସେମାନେ ଦାଦନ ଖଟିବାକୁ ମାତ୍ର ପରଦେଶକୁ ଯାଉଛନ୍ତି। ଆର ଯେତେବେଳେ କେଉଁଠି ଗୋଟେ ରୋଗବାଦୀ ହେଇଯାଉଛି କି କିଛି ପ୍ରୋବ୍ଲେମ୍ ହେଇଯାଉଛି, ଆମରି ଲୋକମାନେ ଏମିତି ଫସିକି ରହୁଛନ୍ତି, ସେତେବେଳେ ସରକାର ହା ହେଲେ ବି କିଛି କରିପାରିବେନି, କେବଳ ଲୋକମାନେ କଷ୍ଟ ଆକା ପାଇବେ। ତା ପାଇଁକି ଆମେ ଭାବୁ କି ଆମର ଯଦି ରାଜ୍ୟରେ କୌଣସି କିଛି କମ୍ପାନୀ ହେଇଯିବ କି କୌଣସି କାମ ପାଇଁକି ଯୋଗାଡ଼ କରିଦେବେ ସରକାର, ତାହେଲେ ଆମ ଲୋକମାନେ ସେଇଠି ସେଟେଲ୍ ହେଇଯିବ, ବାହାରକୁ ବେଶୀ ଲୋକ ଆଜ୍ଞା ଯିବେନି। ଆମେ ସମସ୍ତଙ୍କୁ ତ ରଖିପାରିବାନି, ହେଲେ ଯେତିକି ଲୋକ ଏବେ ଆଟଲିଷ୍ଟ ତ କିଛି ଲୋକ ସେଟେଲ୍ ହେଇଯିବେ। ହେଲେ ଏମିତି କିଛି ବି ଜିନିଷ ଆମ ରାଜ୍ୟରେ ଅଛି ଯେଉଁଟାକି ଆମ ରାଜ୍ୟରେ ହିଁ ବେଶୀ ତା'ର ଚାହିଦା ଅଛି, ତାକୁ ଆମ ଲୋକମାନେ ଆଜ୍ଞା ବନାନ୍ତି। ସେଥିପାଇଁ କି କେନ୍ଦ୍ର ସରକାର ପୁରା ଜାଗ୍ରତ ହେଇକି ସେମାନଙ୍କ ପାଇଁ ଚାହିଁଲେ ତାଙ୍କ ପାଇଁ ଗୋଟେ ବଡ଼ ପ୍ଲାନ୍ଟେ ବନ୍ଦେ। ମୁଁ କ୍ଲିୟର୍ କରିଦେଉଛି ଆଜ୍ଞା, କିଛି ଲୋକ ବହୁତ ଗୁଡ଼େ ଜମିରେ ପାଣି ମଡ଼େଇକି ମାତ୍ର ସେଥିରେ ଲୁଣ ଚାଷ କରନ୍ତି, ଆର ସେଇ ଲୁଣକୁ ଯେତେବେଳେ କମ୍ପାନୀବାଲା କିଣିକି ନିଅନ୍ତି ସେଇଠୁ ନେଇକି ସେମାନେ ତାଙ୍କୁ କମ୍ ଦରରେ ଟଙ୍କା ଦେଲେ, ତାପରେ ସେମାନେ ଲୁଣ ଆଉ ବିକ୍ରି କଲେନି। ସେଥିଲାଗି କେନ୍ଦ୍ର ସରକାର ଚାହିଁଲେ ତାଙ୍କ ପାଇଁ ଗୋଟେ ବଡ଼ କମ୍ପାନୀଟେ ବନେଇଦେଲେ, ସେଇଠି ଲୁଣ ଚାଷ କରିବେ, ସେଇଠି ପ୍ୟୁରିଫାଇ ହେଇକି ବାହାରକୁ ଯିବ। ହେଲେ ଆମ ରାଜ୍ୟ ସରକାର କ'ଣ କହିଲେଣି ଜାଣିଛନ୍ତି? ସେଇଠି କୁଆଡ଼େ ବିମାନ ବନ୍ଦର ବନେଇବେ, ପୁଣି ଲବି କରିଛନ୍ତି ଲୋକସଭାରେ। ଆଜ୍ଞା, ଛୋଟିଆ ଲଜ୍ଜା ସରମ ଯଦି ଆପଣଙ୍କ ଭିତରେ ଥିବ ତାହେଲେ ଫାର୍ଷ୍ଟ ଭାବିବେ ଯେଉଁଟା ଆପଣ କହୁଛନ୍ତି କି ଆମର ଚାଷୀ ଭାଇମାନେ ଉନ୍ନତି କରିବା ଦରକାର, ଚାଷୀ ଭାଇମାନେ ସଶକ୍ତ ହେବା ଦରକାର। ଆରେ ଭାଇ, ତମେ ଚାଷୀ ଭାଇଙ୍କର ପଛରେ ଖଣ୍ଡା ଧରିକି ଗୋଡ଼ଉଛ, ସେ ବଞ୍ଚିଲେ ତ ତମ ପାଇଁକି ସଶକ୍ତ ହେବେ। ଆରେ ଭାଇ, ଯେଉଁ ଜମିରେ ତମେ ବଇଛ କି ସେଇଠି ଯାଇକି ଏୟାରପୋର୍ଟ କରିବ ବୋଲି, ସେ ଏୟାରପୋର୍ଟ ହେଲା ପରେ ସେମାନେ ସେଠି ଲୁଣ ଚାଷ କେମିତି କରିବେ, ତମ ଛାତ ଉପରେ ନା ଫ୍ଲାଇଟ୍ ଭିତରେ? ବା ଶୁଣୁନାହାନ୍ତି, ସେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ଏ କିଛି ଦିନ ତଳେ ଆମର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଲେ ଏଇଟା ଏରୋଡ୍ରମ୍ ହେବ, କିନ୍ତୁ ଏଇଟା ଗାନ୍ଧିଜୀଙ୍କର ସମୟରେ ଲବଣ ସତ୍ୟାଗ୍ରହ ହୋଇଥିଲା, ଏଠାରେ ଲୁଣ ମରାଯାଉଥିଲା, ଲୁଣ ମାରିକିରି ଲୋକମାନେ ଲୁଣ ଚାଷୀମାନେ ଉପକୃତ ହେଉଥିଲେ, କିନ୍ତୁ ଆଜି ଏ ରାଜ୍ୟ ସରକାର ସେ ଆସିଲା ଦିନଠାରୁ, ନବୀନ ବାବୁ ଆସିଲା ଦିନଠାରୁ ଲୁଣ ଚାଷ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆଜ୍ଞା, ଗାନ୍ଧିଜୀକୁ କ'ଣ, ଏଠି ବା ନିଜ ବାପା ମାଆକୁ ଭୁଲିଯିବେ, ଜାଣିନାହାନ୍ତି ଟଙ୍କା ପାଇଁ ଇଏ କିଛି ବି କରିଦେବେ, ନିଜ ବାପା ମାଆକୁ ବି ନେଇକି କିଡ଼ନୀ ଆଖି ବିକି ଦେଇ ଚାଲି ଆସିଲେ। ଆରେ, ଇଏ ତ ଆମର ନିଜର ଲୋକ ନୁହନ୍ତି, ଇଏ ତ ଦେଶର କଥା ରାଜ୍ୟର କଥା, ତାଙ୍କୁ କ'ଣ ଫରକ ପଡ଼ୁଛି? ତାଙ୍କ ପକେଟ ଗରମ ତ ସବୁ ଥଣ୍ଡା, ବୁଝିପାରୁଛନ୍ତି? ତାଙ୍କୁ କିଛି ଆଜ୍ଞା ଫରକ ପଡ଼ୁନି, ତାଙ୍କୁ ଏୟାରପୋର୍ଟ ହେଲେ କେତେ, ସେ ଲୁଣ ଫ୍ୟାକ୍ଟ୍ରି ହେଲେ କେତେ, ତାଙ୍କୁ ଟଙ୍କାରେ ଆକା ମତଲବ। ଆରେ, ନ ହେଇଥିଲେ ଯେତେବେଳେ ତମେମାନେ ଏତେ ଦାବି କରି କହୁଛ କି ଆମର ରାଜ୍ୟର ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେମାନେ ବୋଧେ ଏୟାରପୋର୍ଟରେ କାମ କରିବେ ଆଉ ଲୁଣ ଚାଷ ଆଉ ନା? ବାବାରେ, ଆହୁରି ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ। ଏଠାକାର ହଜାର ହଜାର ଲୋକ ଶ୍ରମିକ, ଲୁଣ ଲବଣ ଶ୍ରମିକ ଅଟନ୍ତି, ତାଙ୍କର ଜୀବିକା ହେଉଛି ଲବଣ ଲୁଣ ମାରିବା, କିନ୍ତୁ ଏ ଯେଉଁ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଏଠାକାର ଶ୍ରମିକମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ଯାହାକି ଏ ରାଜ୍ୟ ସରକାର 22 ବର୍ଷ ଆସିବା ଭିତରେ ଆମର ସଲ୍ଟ ପ୍ରଡକ୍ସନ ଏଠି 22 ବର୍ଷ ହେଲା ଦୁର୍ବଳ ଅବସ୍ଥା ହୋଇଯାଇଛି। ସାର୍ଙ୍କର ବୋଧେ ହାଇ ବିପି ବାହାରିଛି, ତ ସିଏ ଲୁଣ ଖାଇବେନି, ସେଥିପାଇଁ ସେ ସମସ୍ତଙ୍କୁ ମନା କରୁଛନ୍ତି ବା ଲୁଣ ଖାଉନି। ମୋ ମୁହଁକୁ ଯାହା ଲଜ୍ଜା ନାହିଁ, ମୁଁ ଶୁଣୁଛି। ଆଜ୍ଞା, ଆମେ ସରକାରଙ୍କୁ ଏତେ ପ୍ରାଧାନ୍ୟ ଦେଉଛୁ, ସାମ୍ନାରେ ଆଜ୍ଞା ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛୁ, ତାଙ୍କ ପାଇଁକି ଦୁନିଆ ସହିତ ଲଢ଼ି ଯାଉଛୁ, ହେଲେ ସାର୍ଙ୍କର ଆମ୍ଭ ବେଳକୁ ନିଦ ପଡ଼ିଯାଉଛି। ଯେଉଁ ଚାଷୀମାନଙ୍କ ପାଇଁ ଆପଣ ଏତେ ଯୋଜନା କରି ପକାଉଛନ୍ତି ସେମାନେ ଟିକେ ଗୋଟେ ଜାଗାରେ ଲେଭେଲରେ ପହଞ୍ଚିବେ, ତାଙ୍କ ଲେବୁଲ ହିଁ ତ ଭାଙ୍ଗି ଦେଉଛ, ସେ ଯିବେ ତ ଯିବେ କୁଆଡ଼େ? ଆଉ ଏମାନଙ୍କୁ ବି ଲଜ୍ଜା ସରମ ଯାଇ ଯେ ଲୋକସଭାରେ ଯାଇ କଥା ପକାଉଛନ୍ତି, ସେଠି ଏୟାରପୋର୍ଟ ହବ, ଏୟାରପୋର୍ଟ ନା ଚୋପା ହବ, ଯେଉଁଠି ଲୋକମାନେ ଅଛନ୍ତି ସେ ଏୟାରପୋର୍ଟରେ ଏଫୋର୍ଡ କରୁଥିବାର ଲାଇଫ ଷ୍ଟାଇଲ ବି ଥିବା ଦରକାର କି ନାହିଁ? ମୂଳରୁ ତ ରୋଜଗାର ନଥିବ, ସେ ଏୟାରପୋର୍ଟରେ କେମିତି ଯିବେ, କେଉଁଠି ଯିବେ, କୁଆଡ଼େ ବି ଯିବେ? ଲୁଣ ଚାଷ ମାନେ 15 ବର୍ଷ ହେଲା ମୁଁ କରୁଛି,
ତାପରେ ବର୍ତ୍ତମାନ କୁ ସେକ୍ରେଟ ଫେକ୍ରେଟ ଯାହା ଅଛନ୍ତି କୌଣସି ଲୋକ ସେଇଠି ଦାୟିତ୍ୱ କରୁନାହାନ୍ତି କୌଣସି ମଧ୍ୟ ସରକାର ମଧ୍ୟ ତାଙ୍କ କିଛି ଅବଜେକ୍ସନ୍ କରୁନାହାନ୍ତି ପଡ଼ିଆ ହେଇକି ଅଛି ଲୋକମାନେ ମଧ୍ୟ ବହୁତ କଷ୍ଟ କରୁଥିଲେ ବହୁତ ମାନେ ଇନକମ୍ କରୁଥିଲେ ମଧ୍ୟ ଏବେ ମଧ୍ୟ ସେ କିଛି ଇନକମ୍ ତ କରିପାରୁନାହାନ୍ତି ଏତିକି ଆଜ୍ଞା ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରିବି ମୁଁ ଜାଣିନି ଆଜ୍ଞା କେଉଁ ସାର ଯାଇ କେଉଁଠି କ'ଣ କହିଛନ୍ତି କିନ୍ତୁ ଏତିକି ମୁଁ ଗୋଟେ ନର୍ମାଲ ଲୋକ ହିସାବରେ କହିବି ଚାଷୀ ଲୋକମାନେ ଯେଉଁଠି ବଞ୍ଚୁଛନ୍ତି ଯେଉଁଠି ସେମାନେ ଟଙ୍କା ପାଉଛନ୍ତି ଯେଉଁଠି ସେ ପଇସା ପଇସା ରୋଜଗାର କରିକି ନିଜ ପରିବାର ପୋଷି ପାରୁଛନ୍ତି ଆଉ ତା ସହିତ ବି ଆମ ରାଜ୍ୟର ବି ଉନ୍ନତି ହେଉଛି ତାକୁ ଆଜ୍ଞା ଗଲତ ହେବାକୁ ଦିଅନ୍ତୁନି।